ଯେଉଁମାନେ ନବୀନ ବାବୁଙ୍କୁ ବିରୋଧ କରିକି ନବୀନଙ୍କ ପାଖରେ କହିକି ତାଙ୍କୁ ଠକିଛନ୍ତି, ତାଙ୍କୁ ବିଟ୍ରେ କରିଛନ୍ତି, ବ୍ୟାକଷ୍ଟାବିଂ କରିଛନ୍ତି, ସେମାନେ ନିଶ୍ଚିତ ଭାବରେ ଭଗବାନ ତାଙ୍କୁ କେବେ କ୍ଷମା କରିବେ ନାହିଁ ଏବଂ ନବୀନଙ୍କ ଅଭିଶାପ ତାଙ୍କ ଉପରେ ପଡ଼ିବ। ଗଲାକାଲିର ରାଜ୍ୟସଭା ନିର୍ବାଚନ ସାରା ଓଡ଼ିଶାବାସୀଙ୍କୁ ଦୁଃଖିତ ଏବଂ ବ୍ୟଥିତ ମଧ୍ୟ କରିଛି। ବିଜୁ ଜନତା ଦଳର କିଛି ବିଧାୟକ ଏଇ ଘୋଡ଼ା ବେପାରରେ ସାମିଲ ଥିଲେ ଏବଂ କ୍ରସ୍ ଭୋଟିଂ କରିଛନ୍ତି ଏବଂ ନିଜ କ୍ରସ୍ ଭୋଟିଂ ବା ଲୋକଲଜ୍ଜାରୁ ବଞ୍ଚିବାକୁ ସେମାନେ ବିଜୁବାବୁଙ୍କ ଆଦର୍ଶ ଏବଂ ଅନେକ କିଛି କଥା କହିଛନ୍ତି। କିନ୍ତୁ ବାସ୍ତବ କଥା ହେଉଛି, ସେମାନେ ବିଜେପି ଠାରୁ ଏବଂ ଯିଏ ଥିଲେ ବିଜେପିର ସପୋର୍ଟେଡ଼ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ଙ୍କ ଠାରୁ ବହୁ ଟଙ୍କାରେ ବିକ୍ରି ହୋଇଛନ୍ତି। ସେମାନେ କେବଳ ଲୋକଲଜ୍ଜାକୁ ଏଡ଼େଇବା ଏବଂ ନିର୍ବାଚନ ମଣ୍ଡଳୀର ଲୋକଙ୍କୁ ଭ୍ରମିତ କରିବା ପାଇଁ ସେମାନେ ବିଭିନ୍ନ କଥା ଗଣମାଧ୍ୟମରେ ରଖୁଛନ୍ତି ଏବଂ ମୁଁ ତାକୁ ଷ୍ଟ୍ରଙ୍ଗଲି, ଆମେ ବିଜୁ ଜନତା ଦଳ ତାକୁ ବିରୋଧ କରୁଛି। ଏବଂ ଏଇଭଳି ଯେଉଁ ନେତାମାନେ, ବିଧାୟକମାନେ କ୍ରସ୍ ଭୋଟିଂ କରିଛନ୍ତି, ପଇସା ନେଇକି କ୍ରସ୍ ଭୋଟିଂ କରିଛନ୍ତି, ତାଙ୍କୁ ଜନସାଧାରଣ, ବିଜୁ ପ୍ରେମୀମାନେ ଏବଂ ବିଜୁ ଜନତା ଦଳର ସମସ୍ତ ଶୁଭେଚ୍ଛୁ କର୍ମୀବୃନ୍ଦମାନେ ସମସ୍ତେ ତାଙ୍କୁ ନିର୍ବାଚନ ମଣ୍ଡଳୀରେ ବିରୋଧ କରିବା ଦରକାର ଏବଂ ବିରୋଧ ହେଉଛି ମଧ୍ୟ। ଆପଣ ଦେଖିଥିବେ, କିଛି କନଷ୍ଟିଚୁଏନ୍ସିରେ କାଲି ପ୍ରବଳ ବିରୋଧ ହେଇଛି। ତେଣୁ ଯେଉଁମାନେ ଏଇ ଘୋଡ଼ା ବେପାରକୁ ପ୍ରୋତ୍ସାହନ ଦେଉଛନ୍ତି, ବିଶେଷ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏଇ ପ୍ରତ୍ୟେକ ବିଧାୟକଙ୍କ ସହିତ ନିଜେ କଥା ହେଇ, ନିଜେ ଡିଲ୍ କରିକି, ତାଙ୍କ ନିଜ ସରକାରୀ ବାସଭବନରେ ତାଙ୍କୁ ବସେଇକି, ତାଙ୍କ ଘରେ ମଧ୍ୟ ଆମର ଜଣେ ବିଧାୟକଙ୍କୁ ରଖିଥିଲେ। କୋଟି କୋଟି ଟଙ୍କାର ଯେଉଁ ବେପାର ହେଇଛି ଏବଂ ତାକୁ କାଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଲେ ସ୍ମରଣୀୟ ଦିବସ। ଏବଂ ମୁଁ ବିଜୁ ଜନତା ଦଳ ତରଫରୁ କହି ରଖିବାକୁ ଚାହେଁ, କାଲି ହେଉଛି ଓଡ଼ିଶା ପାଇଁ ଗୋଟେ କଳା ଦିବସ ଥିଲା। ତାଙ୍କ ପାଖରେ 22ଟି ଭୋଟ୍ ଥିଲା, ଆମ ପାଖରେ 35ଟି ଭୋଟ୍ ଥିଲା ଏବଂ ସେମାନେ ଘୋଡ଼ା ବେପାର କରି ତାକୁ ସ୍ମରଣୀୟ କରିବାକୁ ଯେଉଁ କହୁଛନ୍ତି, ୟାଠାରୁ ବଡ଼ ଲଜ୍ଜାଜନକ କଥା ଓଡ଼ିଶା ପାଇଁ କିଛି ନଥାଏ। ଏବଂ ମୁଁ ଏଠି ମନେ ପକାଇ ଦେବାକୁ ଚାହେଁ ଯେ ଯେଉଁମାନେ ଲୋକଲଜ୍ଜାରୁ ବଞ୍ଚିବା ପାଇଁ ବା ନିର୍ବାଚନ ମଣ୍ଡଳୀରେ ବିରୋଧରୁ ବଞ୍ଚିବା ପାଇଁ ବିଜୁ ଲିଗାସିର କଥା ଉଠାଉଛନ୍ତି, ସେଇ ଯିଏ କାଲି ଦେବୀରଞ୍ଜନ ତ୍ରିପାଠୀ କାଲି କହୁଥିଲେ ଯେ ତାଙ୍କ ବାପା ଅଣ କଂଗ୍ରେସ ରାଜନୀତିରେ ଆସିଛନ୍ତି ଏବଂ ସେମାନେ କଂଗ୍ରେସ ସହିତ ଯେଉଁ ସପୋର୍ଟ କଲା ବୋଲି ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍କୁ ସେ ବିରୋଧ କଲେ। ମୁଁ ଏଠି କ୍ଲାରିଫାଏ କରିବାକୁ ଚାହୁଁଛି ଯେ 1996 ମସିହାରେ ପ୍ରଭାତ ତ୍ରିପାଠୀ, ଯେ ପୂର୍ବତନ ବିଧାୟକ ଥିଲେ, ସିଏ ସେତେବେଳେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ପତ୍ନୀ ଜୟନ୍ତୀ ପଟ୍ଟନାୟକ ରାଜ୍ୟସଭାକୁ ଗଲାବେଳକୁ କଂଗ୍ରେସରେ କ୍ରସ୍ ଭୋଟିଂ କରିଥିଲେ ଏବଂ ଦଳରୁ ସସ୍ପେଣ୍ଡ ମଧ୍ୟ ହେଇଥିଲେ। ତେଣୁ ସେତେବେଳେ ବାପା ତାଙ୍କର କଂଗ୍ରେସକୁ ସମର୍ଥନ ଦେଇଥିଲେ। ମାନେ ରାଜ୍ୟସଭା ପ୍ରାର୍ଥୀ ସେତେବେଳୁ କରିକି ଗୋଟେ ଟ୍ରେଣ୍ଡ ସେ ସୃଷ୍ଟି କରିଛନ୍ତି ଏବଂ ତାଙ୍କ ପୁଅ ଆଜି ପୁଣି ସେଇ ଟ୍ରେଣ୍ଡକୁ ଦୋହରାଇଲେ। ଏବଂ ମୁଁ ଧନ୍ୟବାଦ ଦେବି ବିଜୁ ଜନତା ଦଳର ସମସ୍ତ ବିଧାୟକମାନଙ୍କୁ, ଯେଉଁମାନେ ଦଳ ସହିତ ରହି ଯେତେ ପ୍ରଲୋଭନ, ଯେତେ ଡରାୟଣ ଦେଖାଯାଇଛି, ଧମକା ଯାଇଛି, ଭିଜିଲାନ୍ସ ଲଗାଯାଇଛି, ଇଡି, ସିବିଆଇ ସମସ୍ତଙ୍କୁ ବ୍ୟବହାର କରାଯାଇଥିଲା। ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ, ସମସ୍ତଙ୍କୁ ବ୍ୟବହାର କରିକି ମଧ୍ୟ ସେମ୍ ସେମ୍। ସେମ୍ ସେମ୍ ହେଲା, 23 23 ଭୋଟ୍ ପଡ଼ିଲା ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ରେ। ଯାହା ବି ହେଉ, ମୁଁ ପୁଣି ଥରେ ଯେଉଁମାନେ ଟଙ୍କା ନେଇ ବିକ୍ରି ହେଇଛନ୍ତି ବିଧାୟକମାନେ, ତାଙ୍କୁ ବିଜୁ ଜନତା ଦଳ ତୀବ୍ର ନିନ୍ଦା କରୁଛି, ତାଙ୍କର ଏଇ କାରବାରକୁ ଏବଂ ଏଇ ଲୋଭ, ଆସକ୍ତି। ଏବଂ ନବୀନ ବାବୁଙ୍କର 80 ବର୍ଷ ବୟସ, ନବୀନ ବାବୁ ସେଇଥିରେ ଲିଡ୍ କରୁଥିଲେ କାଲି। ଏବଂ ଯେଉଁମାନେ ନବୀନ ବାବୁଙ୍କୁ ବିରୋଧ କରିକି ନବୀନଙ୍କ ପାଖରେ କହିକି ତାଙ୍କୁ ଠକିଛନ୍ତି, ତାଙ୍କୁ ବିଟ୍ରେ କରିଛନ୍ତି, ବ୍ୟାକଷ୍ଟାବିଂ କରିଛନ୍ତି, ସେମାନେ ନିଶ୍ଚିତ ଭାବରେ ଭଗବାନ ତାଙ୍କୁ କେବେ କ୍ଷମା କରିବେ ନାହିଁ ଏବଂ ନବୀନଙ୍କ ଅଭିଶାପ ତାଙ୍କ ଉପରେ ପଡ଼ିବ।